ଖରାପ କରିଦେଇଛ ମୋ ବାବା ମୁଣ୍ଡକୁ ତମେ ଖରାପ କରିଦେଇଛ ଯେମିତି ଆପଣ ଯେମିତି ଆପଣ ଆପଣଙ୍କର ଆଧୁନିକ ମନ୍ତ୍ରାକୁ ଆପଣଙ୍କର ଆଧୁନିକ ମନ୍ତ୍ରାକୁ ମୁଁ ଖୁସିରେ ତୁ ମନ୍ଥରା ହେଇଗଲୁ ତୁ ମନ୍ଥରା ହେଇଗଲୁ ଆଚ୍ଛା ବାପା ମୋ ଝିଅ କଣ ଏତେ ଖରାପ ମୋ ଝିଅ କଣ ଏତେ ଖରାପ ଆଚ୍ଛା ବାପା ମୋ ସ୍ତ୍ରୀ ହବାର ଯୋଗ୍ୟତା ତାଙ୍କର ନାହିଁ ମୋ ସ୍ତ୍ରୀ ହବାର ଯୋଗ୍ୟତା ତା ପାଖରେ ନାହିଁ ତା ରୂପ କଣ ଆଜି ବସଣ ତାର ମୋ ସ୍ତ୍ରୀ ହବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ ମୋ ସ୍ତ୍ରୀ ହବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ ଉପର ଚମড়াটা ସୁନ୍ଦର ଉପର ଚମড়াটা ହଉଛି ସୁନ୍ଦର କିନ୍ତୁ ଭିତରଟା କୁତ୍ସିତ ପଦାକା ଅମଦାନିର ତମ ସାମନ୍ତ ଶୃଙ୍ଗାର ଉପର ଚମড়াটা ସୁନ୍ଦର ଉପର ଚମড়ାଟା ସୁନ୍ଦର କିନ୍ତୁ ଭିତରଟା ଆପଣ କୁତ୍ସିତ ପଦାକାର ଖବରଦାର ଜ୍ଞାନଦତ୍ତ ସାମନ୍ତ ଶୃଙ୍ଗାର ମୁଁ ଏହି ଘରର ବଡ଼ ମୁଁ ହଉଛି ଘରର ବଡ଼ ଖବରଦାର ଜ୍ଞାନଦତ୍ତ से शिव पानी अंतर नहीं पड़ेगा ସେ କଥା ସମସ୍ତେ ଜାଣନ୍ତି ଅନ୍ୟମାନଙ୍କ ଦୃଷ୍ଟିରେ ମୁଁ କଣ ସେ କଥା ସମସ୍ତେ ଜାଣନ୍ତି କିନ୍ତୁ ତମ ବାପା ତମକୁ ସମାଲୋଚନା କର ବାପା ତାଙ୍କ ପୁଅକୁ ଯାହା ବି କରିପାରିବେ ଆରେ ବାପା ତାଙ୍କ ପୁଅକୁ ଯାହା ବି କରିପାରିବେ ବାପା ତାଙ୍କ ପୁଅକୁ ଯାହା ବି କରିପାରିବେ କାରଣ ସେ ଅଧିକାର ତାଙ୍କର ଅଛି ମୁଁ ବି ତମ ସ୍ତ୍ରୀ ବେଦିରେ ବସି 7 କଳସ 8 ଦୀପ ବେଦିରେ ବସି 7 କଳସ 8 ଦୀପ ମାନି ତମେ ତାକୁ ହରିବୋଲ ଯଥା ରାବଣେଶ୍ୱର ତମ କାର୍ଯ୍ୟକଳାପକୁ ସମାଲୋଚନା କରିବାର ଅଧିକାର ମୋର ଅଛି ବାପା ତାଙ୍କ ପୁଅକୁ ଯାହା ବି କରିପାରିବେ କାରଣ ସେ ଅଧିକାରଟା ତାଙ୍କର ଅଛି ମୁଁ ବି ତମ ସ୍ତ୍ରୀ ବେଦିରେ ବସି 7 କଳସ 8 ଦୀପ ମାନି ତମେ ତାକୁ ହରିବୋଲ ଯଥା ରାବଣେଶ୍ୱର ସେଇ ଦୃଷ୍ଟିରୁ बुढ़ा क्या छुट्टी लगे तो देखो केम देखा टिकटा छुआ कणा तू कणाटा तोर कणाटा कणा ठीक खाई ना हाँ मत आउ खाई तो 3 थर कोई आउ खाई खाइनु पड़ो तो
ମୋତେ ଠିଆ କରିକି ମାନେ ଏମିତି ଆପଣଙ୍କର ଜନ୍ମଜାତକ ସେଇଆ ଆପଣଙ୍କର ଜନ୍ମଜାତକ ସେଇଆ ଆପଣଙ୍କ ଜନ୍ମଜାତକ ସେଇଆ ନଖ ଘଷି ଆପଣ ଏମିତି କଥା ଶୁଣିବାକୁ ଭଲ ପାଆନ୍ତି ନଖ ଘଷି ଆପଣ ସେମିତି କଥା ଶୁଣିବାକୁ ଭଲ ପାଆନ୍ତି ଝିଅ ଦେଇ ପୁଅ ପାଇଥିଲି ଗୋଟେ ଇଏ ଶୁଣିବା ଖାଲି ରାମ୍ପିକି ଯାଇକି ପ୍ରକାଶ କରା